ଭାବିନିଅ କି ଆସନ୍ତାକାଲି ପୃଥିବୀର ସମସ୍ତେ ସମାପ୍ତ ହେଇଗଲେ ଆଉ ତୁମେ ହିଁ ନିଜେ ରହିଲ, ସମ୍ପୂର୍ଣ୍ଣ ସଂସାର ଏକୁଟିଆ ହେଇଗଲା। ଚିନ୍ତା କର ସେ ସମୟରେ ତମେ କ'ଣ ହବ? ସେ ସମୟରେ କ'ଣ ତମେ ବୁଦ୍ଧିମାନ ହବ, ମୂର୍ଖ ହବ? ସେତେବେଳେ ତମେ କ'ଣ ଡେଙ୍ଗା ହବ, ଗେଡା ହବ? ସେତେବେଳେ ତମେ କ'ଣ ଧଳା ହବ, କଳା ହବ? ସେତେବେଳେ ତମେ କ'ଣ ହବ ଚିନ୍ତା କରିଛ କେବେ? ସେ ସମୟରେ ସବୁ ବି ଜିନିଷ ହଜିଯିବ, କେବଳ ତୁମେ ହିଁ ରହିବ। ଆଉ ଏ ସମସ୍ତ ଜିନିଷ ବ୍ୟର୍ଥ ହେଇଯିବ, ସବୁ କିଛି ଶାନ୍ତି ହେଇଯିବ। ଆଉ ସେ ଶାନ୍ତି ଆମକୁ ଏବେ ମିଳିପାରିବ ଯଦି ଆମେ ତୁଳନା ଛାଡ଼ିଦେବୁ। କାହିଁକି ନା ଆମେ ଶାନ୍ତ ହେବା ପାଇଁ ଜଗତ କେବେ ବାଧା ଦିଏନି, ଆମ ନିଜର ତୁଳନା ହିଁ ଆମକୁ ବାଧା ଦିଏ। କାରଣ ତୁଳନା ମୂର୍ଖତାପୂର୍ଣ୍ଣ ଅଟେ। ତୁଳନା ସବୁବେଳେ ବିପରୀତ ଉପରେ ନିର୍ଭର କରିଥାଏ। ସୌନ୍ଦର୍ଯ୍ୟ କୁରୂପ ଉପରେ, ଧନୀ ଗରିବ ଉପରେ, ଜ୍ଞାନୀ ମୂର୍ଖ ଉପରେ ସବୁବେଳେ ନିର୍ଭର କରିଥାଏ ନିଜକୁ ସିଦ୍ଧ କରିବା ନିମନ୍ତେ। ଆଉ ସେଥିରୁ ହିଁ ତାର ଅଶାନ୍ତପଣ ଆରମ୍ଭ ହୋଇଥାଏ। ଯଦି ଆମେ ଦେଖିବା ଆମଠୁ ନିମ୍ନ ସ୍ତରରେ ବହୁତ ଲୋକ ଅଛନ୍ତି କି ଆମେ କେତେ ଭଲରେ ଅଛେ। ଶ୍ରୀ ରାଧେ, ଜୟ ଜଗନ୍ନାଥ।